ଆରେ, ସରିଲା କି ତୋର? ହଁ, ସରିଲା ସରିଲା, ଖାଲି ମୁଣ୍ଡଟା କୁଣ୍ଡେଇ ଦେ। ଆରେ, ତୋର ମୁଣ୍ଡ କୁଣ୍ଡେଇବା ଭିତରେ ଭୋଜି କୁଣ୍ଡଟା ସାରି ଖାଲି ହେଇଯିବ। ଆରେ, କାହିଁକି ଏମିତି ହଉଛ କହିଲ? ଲେଟରେ ଗଲେ ଭୋଜିଟା ସରିଯିବନି? କହିଲେ ସରିଯାଉ, ଅସୁବିଧା କୋଉଠି? କଣ, ଯାଇକି ଖାଲି ବୁଲିକି ପଳେଇ ଆସିବା। କି ଅଜବ ପ୍ରକାର କଥା କହୁଛୁ? କଣ? ଆରେ, ଟଙ୍କା 1000 ଖାମରେ ପୁରେଇକି ଦେବି ଟି? ହଁ ତ? ଆରେ, ଟଙ୍କା 1000 ଖାମରେ ପୁରେଇକି ଦେବି, ପାଞ୍ଚ ଜଣଙ୍କର ଖାଇବା ଖାଇକି ଆସିବି ନା ନାଇଁ? ବୁଝୁଛୁ ନା ନାହିଁ? ଟଙ୍କା 1000 ଖାମରେ ପୁରେଇକି ଦେବି, ପୁଣି ଗାଡିରେ ତେଲ ପୁରେଇକି ଯିବି, ଖର୍ଚ୍ଚ ନା ନାହିଁ? ଆଉ ସେଇ ଟଙ୍କାରେ ମୋ ଘରର ଗୋଟେ ମାସର ଖର୍ଚ୍ଚ ହେବ। କାହିଁକି ଏମିତି କାଙ୍ଗାଳିଆ ଭଳିଆ ହଉଛ? ମୁଁ ତ ଭାବୁଛି ବାବୁଲି ଆଉ ତାଙ୍କ ପିଲା ଛୁଆ ନେଇକି ପଳେଇବା। ମିଶିକି ସବୁ ଯିବା, ଖାଇଦେଇ ପଳେଇ ଆସିବା ଟଙ୍କା 1000। ଆଉ ସମସ୍ତେ ମିଶିକି ଖାଇଦେଲେ ଭୋଜିଟା, ଆଉ ସେଟା କୁଆଡେ ଉଠିଛି? ଟଙ୍କା 1000, ବୁଝିପାରୁଛୁ ତ? ତମେ ଗୋଟେ କାମ କର, ସାହି ପଡିଶା, ବନ୍ଧୁବାନ୍ଧବ ଯେତେ ଅଛନ୍ତି, ସମସ୍ତଙ୍କୁ ଡାକି ଦିଅ। ଦିଟା ଟ୍ରକ ଭଡା କରିଦବା, ସମସ୍ତେ ଯିବା, ଖାଇଦେଇ ପଳେଇ ଆସିବା। ଆଉ କଣ, ତମର 1000 ହେଇକି ଉଠିଯିବ। ମୁଁ ଯଦି ଟଙ୍କା 1000 ଦେଇକି ଟ୍ରକ ଲୋକକୁ ନେଇକି ଯିବି, ମତେ ଲାଗୁଛି ସେ ବିଷ ଫିଷ ପିଇଦବ।